Namaste, welcome to my channel. ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଆସିଛି ବାଳକୁମାରୀ ମାଆଙ୍କ ପର୍ବତକୁ। ଆପଣମାନଙ୍କୁ ସାଙ୍ଗରେ ବି ନେଇକି ଯିବି, ଦେଖେଇବି, ଆପଣଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ଏଇଟା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଅଛି। ସେଇ ଜିଲ୍ଲାର ବ୍ରହ୍ମପୁର ଠାରୁ ବସଷ୍ଟାଣ୍ଡରୁ ବାହାରେ ବସ୍ ଆପଣଙ୍କୁ ମିଳିଯିବ। ତ ଆପଣ ବି ବାଇ ବସ୍ ବି ଆସିପାରିବେ ଇଏ, କିନ୍ତୁ ବାଇକ୍ କିମ୍ବା କାର୍ରେ ହିଁ ଆସିବା ବେଟର୍, କାରଣ 2 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ସେଠୁ ଗାଡ଼ି ମିଳେ ନାହିଁ ଛକ ଉପରୁ। ଧାନଘର ଛକରେ ଓହ୍ଲାଇବାକୁ ପଡ଼ିଥାଏ ବସ୍ରେ ଆସିଲେ। ଆପଣ କାର୍, ବାଇକ୍ ଯୋଗେ ଯଦି ଆସିଯିବେ, ନିଜର ପର୍ସନାଲ୍ ଗାଡ଼ି ନେଇକି ଆପଣ ଯାଇପାରୁଛନ୍ତି। ଅଟୋ ଉପରକୁ ଯାଇପାରିବନି, କାରଣ ଘାଟି ଏରିଆ। ତେଣୁକରି ଅଟୋ ପାଇଁ ପରମିସନ୍ ଦିଅନ୍ତି ନାହିଁ ସିକ୍ୟୁରିଟି ଗାର୍ଡ଼। ଆପଣ ଯେବେ ଚାହିଁଲେ ମଧ୍ୟ ଦେଖିପାରିବେ, ମାଆଙ୍କ ଦର୍ଶନ କରିପାରିବେ। ଏମିତି କୋରୋନା ପାଇଁ ଯାହା ବନ୍ଦ ଥିଲା, ବର୍ତ୍ତମାନ ତ ଖୋଲିଯାଇଛି। ଆପଣ ଦେଖନ୍ତୁ, ଏଇଟା ମାଆଙ୍କ ଗେଟ୍। କେତେ ସୁନ୍ଦର ପାହାଡ଼ ପର୍ବତ। ଆପଣ ବହୁତ ଉପଭୋଗ କରିପାରିବେ ଜାଗାକୁ, ପ୍ରାକୃତିକ ଦୃଶ୍ୟର ଉପଭୋଗ କରିବେ। ଆଉ ଯେକୌଣସି ବି ମାଆଙ୍କ ପାଖରେ ମାନସିକ କରିଥିବେ, ଆପଣଙ୍କର ଏଠି ସକ୍ସେସ୍ ହେଇଥାଏ। ଲୋକଙ୍କର ଭାବନା କ'ଣ, ଲୋକ ଅନୁଭବ ବି କରିଛନ୍ତି। ଆଉ ମାଆଙ୍କର ବହୁତ ରହିଛି ଆଶୀର୍ବାଦ ଏପଟ ଏରିଆ ଲୋକମାନଙ୍କ ଉପରେ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଥାନ୍ତି, ମାଆଙ୍କ ଦର୍ଶନ କରିଥାନ୍ତି। ଏଠି ଭୋଗ ବି ନେବା, ତଳରୁ କିଛି ବୋହିକି ନେବା ଉପରକୁ ଆବଶ୍ୟକ ନଥାଏ। ଉପରେ ଆପଣ ନଡ଼ିଆ, କଦଳୀ, ଫୁଲ, କପଡ଼ା, ଚୁଡ଼ି, ଧୂପ, କର୍ପୂର, ଦୀପ ସବୁ ଜିନିଷ ମିଳିଥାଏ। ଆଉ ଆପଣଙ୍କୁ ଖେଚୁଡ଼ି ଭୋଗ ମାଆଙ୍କ ପାଖରେ ମିଳିଥାଏ, ଯେଉଁଟାକି ଘିଅ ଅନ୍ନ ଖେଚୁଡ଼ି ଭୋଗ 10 ଟଙ୍କା ପକେଟ୍ ହେଇଥାଏ। ତାକୁ ପୁଡ଼ିଆ ବନ୍ଧା ଯାଇଥାଏ। ଆପଣ ସେଠୁ ଭୋଗ ବି ସେବନ କରିପାରିବେ, ପ୍ରସାଦ ସେବନ। ଆଉ ନଡ଼ିଆ ମଧ୍ୟ। ଫୁଲ୍ ରେସ୍ ଦେଲେ ଗାଡ଼ି ଯିକୁନି। ଏସବୁ ଭଙ୍ଗା ଭଙ୍ଗି କଲା ପରେ ଆପଣଙ୍କର ଦେଖିବେ, 12ଟା ହେଇଗଲେ ମାଆଙ୍କର ଦ୍ୱାର ପଡ଼ିଯାଏ। ମାନେ ଭୋଗ ଲାଗେ, ଅନ୍ନ ଭୋଗ ଯେଉଁ ଲାଗେ ନା, ସେତେବେଳେ ବନ୍ଦ କରିଦିଅନ୍ତି, ଗେଟ୍ ପଡ଼ିଯାଏ, ଖୋଲନ୍ତି ନାହିଁ। ଗୋଟେ କିଛି ସମୟ ପରେ ଗେଟ୍ ଖୋଲା ହେଇଥାଏ ଭୋଗ ଲାଗିବା ପରେ। ତ ଆପଣ ପୂର୍ବରୁ ଆସିଗଲେ ଦର୍ଶନ କରିପାରିବେ। ନାହିଁ ଯଦି ଆସିବେ, ତାହେଲେ ଆପଣ ଏଠି ବାହାରେ ବସିଥିବେ, ଆପଣ ବୁଲାବୁଲି କରୁଥିବେ, ମାଆଙ୍କ ଗେଟ୍ ଖୋଲିଲେ ଦର୍ଶନ କରିପାରିବେ। ଆପଣଙ୍କର ଏଠି ଯଦି ମାନସିକ କରିକି ଯାଇଛନ୍ତି, ରୋଷେଇ ବି କରିବାର ସୁବିଧା ରହିଛି। ଆପଣ ରୋଷେଇ ବି ଏଠାରେ କରିପାରିବେ। ଆଉ ଆପଣ ଏଠି ଦେଖିବେ, ବହୁ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସିଥାନ୍ତି, କାହାର କ'ଣ ଅସୁବିଧା ଥାଏ। ତେଣୁକରି ବର ଓହଳ ଅଛି। ଆଉ ଗଛରେ ମଧ୍ୟ ଦେଖିବେ ଆପଣ, ଲାଲ କପଡ଼ାରେ ଚୁଡ଼ି, ଲାଲ ଚୁଡ଼ି ବାନ୍ଧିକି ସେଠି ମାନସିକ ରଖିଥାନ୍ତି ଯେ ଆମେ ଆଉ ଥରେ ଆସିଲେ ଏଇ ଗଣ୍ଠି ଖୋଲିବୁ। ସିଏ କେମିତି ଜାଣିବେ କ'ଣ କି ବି ନହେଲେ ମଧ୍ୟ ସେମିତି ମାଆଙ୍କ ପାଖରେ ମାନସିକ କରିକି ଯଦି କରିଥାନ୍ତି, ପୁଣି ଆସିଲା ପରେ ଚୁଡ଼ି ଆଉ ସେଇ କପଡ଼ାକୁ ବାନ୍ଧିଥାନ୍ତି, ଏମିତି ପୂଜା କରିଥାନ୍ତି, ମାନସିକ ରଖିଥାନ୍ତି। ଯଦି ଏଠି ରୋଷେଇ କରିଥାନ୍ତି, କାହାର କ'ଣ ରହିଥାଏ, ମାଆଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆପଣ ଦେଖିଲେ ମଧ୍ୟ ଏଠି ବହୁତ ଭଲ ଲାଗିବ। ଆସନ୍ତୁ, ଆମେ ତ କାରରେ ଆସିଯାଇଛୁ। ଆଉ ଆପଣମାନେ ଯଦି ଆସିବେ କେବେ, ବାଇକ୍ ଯୋଗେ ବି ଆସିପାରିବେ, କାର୍ ଯୋଗେ ଆସିପାରିବେ, ଆଉ ଯେକୌଣସି ପର୍ସନାଲ୍ ଗାଡ଼ି ନେଇକି। ଏମିତି ଉପରକୁ ଯିବା ପାଇଁ ବହୁତ ସୁନ୍ଦର ହେଇଯାଇଛି ବର୍ତ୍ତମାନ। ମୁଁ ତ 27 ବର୍ଷ ପୂର୍ବରୁ ଆସିଥିଲି ଥରେ ଦେଖିବା ପାଇଁ। ସେତେବେଳେ ଏମିତି କିଛି ନଥିଲା। ସବୁ ପାହାଡ଼ ଉପରେ ଆମେ ପଥର ଉପରେ ଦେଇକି ଚାଲୁଥିଲୁ। ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି ଆଉ ଏଠି ସିଡ଼ି ହେଇଯାଇଛି ଯିବା ପାଇଁ। ଦେଖନ୍ତୁ, ଏଠି ଲୋକ ଏନି ଟାଇମ୍ ବି ଯାତାୟାତ କରିଥାନ୍ତି। ପାଖ ଆଖର ଲୋକ, ବହୁତ କିଛି ଲୋକ ଆସିଥାନ୍ତି ଏଠି। ମାଆଙ୍କ ମନ୍ଦିରରେ ଦେଖନ୍ତୁ କେମିତି ଭୋଗ ହେଇଥାଏ ଏଠି। ଏ ମାଆଙ୍କ ମନ୍ଦିର ଏଇଟା, ବାଳକୁମାରୀ ମା ଏଠି ବସିଛନ୍ତି। ଦେଖନ୍ତୁ, ଏ ସାଇଡ଼ରେ ଧୂପ, ଦୀପ ସବୁ ମିଳୁଛି। ବାଳକୁମାରୀ ମାଆଙ୍କର ବି ଦର୍ଶନ କରନ୍ତୁ ଆପଣମାନେ ମୋ ସାଙ୍ଗରେ। ଏମିତି ଗଛରେ କପଡ଼ା ଓ ଚୁଡ଼ି ବାନ୍ଧିଲେ ମଧ୍ୟ ସମସ୍ତଙ୍କର ମାନସିକ ହୋଇଥାଏ। ଏଠି ତଳେ ମା ରହିଛନ୍ତି, ଏଠି ଉଭା ହେଇଥିଲେ। ଉପରରେ ଯେଉଁ ମାଆଙ୍କୁ ଆପଣଙ୍କୁ ଦେଖେଇଲି, ଏଠି ସ୍ଥାପନା କରାଯାଇଛି। ତ ଆପଣମାନେ ଏଠି ଦେଖନ୍ତୁ, ଏଇଠି ମାଆଙ୍କର ପ୍ରକୃତ ମା ଏଠି ଅଛନ୍ତି। ଏଠୁ ଉଭା ହେଇଥିଲେ ବାଳକୁମାରୀ ମା। ଦେଖିପାରିଲେ କେତେ ସୁନ୍ଦର ପରିବେଶରେ ର ସବୁ କାଳୀ ମା ଅଛନ୍ତି। ଏଇପଟେ ଆପଣଙ୍କର ଦେଖିପାରୁଛନ୍ତି ନା, ବହୁତ ସୁନ୍ଦର। ମୁଁ ଉପରେ ଅଛି, ଆପଣଙ୍କୁ ତଳର ଦୃଶ୍ୟ ଦେଖାଉଛି, ମାନେ ଉପରେ ରହିକି ରୋଡ଼ଟା କେମିତି ଦେଖାଯାଉଛି। ମୁଁ ଏତେ ହାଇଟ୍ ଅଛି, ଯେଉଁ ଉପର ଅଛି ଆମର ଏଇ ହାଇଟ୍ଟା, ଏଇ ହାଇଟ୍ ଉପରେ ମୁଁ ଛିଡ଼ା ହେଇଛି। ଏଇଠୁ ଆପଣଙ୍କୁ ଦେଖାଉଛି। ଏଠି ରୋଷେଇ କରିବା ପାଇଁ ବି ସୁବିଧା ରହିଛି। ଦେଖନ୍ତୁ, ପାଣିର ସୁବିଧା ବି ଅଛି। ଆପଣମାନେ ଏଠି ରୋଷେଇ ବି କରିପାରିବେ ଆଉ ପାଣି ମଧ୍ୟ ଆପଣଙ୍କୁ ଅସୁବିଧା ନାହିଁ। ଏଠି ଶିବ ମନ୍ଦିର, ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସିଢ଼ି ପଡ଼ିଛି, ଏଇ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ଆମର ଶିବ ମନ୍ଦିର ଅଛି। ଏଇଠି ମଧ୍ୟ ସୋମବାର ଦିନ 12ଟା ହେଇଯାଇଛି। ଆକ୍ଚୁଆଲି ମୋର ଖରା ହେଇଗଲା, ଲେଟ୍ ହେଇଯାଇଛି, ତ ଆପଣଙ୍କୁ ଦର୍ଶନ କରେଇ ପାରିଲିନି।